ନମସ୍କାର, ମୁଁ ଶତ୍ରୁଘ୍ନ ମଳିକ, ବଜାର ନୋଡ଼ାଲ ଉପରା ବିଦ୍ୟାଳୟର ସହକାରୀ ଶିକ୍ଷକ, ଡେରାବିଶି ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ପିଲାମାନେ, ଆପଣମାନଙ୍କୁ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ପଢ଼ିବା। ବିଷୟବସ୍ତୁ ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ପ୍ରଥମେ ଜାଣିବା ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6 ବା 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା କୁହାଯାଏ। ଉଦାହରଣ, ଏହି ଚିତ୍ରରେ ମୁଁ କିଛି ଗୋଡ଼ି ନେଇ ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବାକୁ ଯାଉଅଛି। 1 ଯୋଡ଼ା 2, 2 ଯୋଡ଼ା 4, 3 ଯୋଡ଼ା 6, 4 ଯୋଡ଼ା 8, 5 ଯୋଡ଼ା 10, 6 ଯୋଡ଼ା 12, 7 ଯୋଡ଼ା 14। ଏହାକୁ ଯୋଡ଼ ସଂଖ୍ୟା କହିବାର କାରଣ, ଯେଉଁ ଅଙ୍କର ଏକ ଘରେ 2, 4, 6, 8 ଆଉ 0 ଥିବ, ଏହାକୁ ଯୋଡ଼ ସଂଖ୍ୟା କୁହାଯାଏ। ସେହିପରି ଜାଣିବା ବେଜୋଡ଼ା ବା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7 ବା 9 ଥାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ, 1, 3, 5, 7, 9, 11, 13। ଏହାକୁ ବେଜୋଡ଼ା ବା ଅଯୁଗ୍ମ ସଂଖ୍ୟା କୁହାଯାଏ, କାରଣ ଏହାର ଏକକ ଘରେ 1, 3, 5, 7, 9 ଥିଲେ ଏହାକୁ ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା କୁହାଯାଏ। ଧନ୍ୟବାଦ।